ବିଦ୍ୟାଳୟ ଭିତ୍ତିଭୂମି ନ ସଜାଡ଼ି ସରକାର ଶିକ୍ଷକମାନଙ୍କ ପାଇଁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ୍ ବା ୟୁଏସ୍ ବ୍ୟବସ୍ଥା ଲାଗୁ କରିବା ଉଦ୍ୟମକୁ ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭିତ୍ତିଭୂମି ତଥା ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବେଳେ ଏହି ସିଷ୍ଟମକୁ କିପରି ଚାଲୁ କରିବାକୁ କୁହାଯାଉଛି ବୋଲି ପ୍ରଶ୍ନ କରୁଛନ୍ତି ଶିକ୍ଷକ। ଶିକ୍ଷକମାନେ ବିଦ୍ୟାଳୟକୁ ଯିବା ଓ ଆସିବା ସମୟରେ ତଥ୍ୟ ଅପଲୋଡ୍ କରିବାକୁ ପଡ଼ିଥାଏ, କିନ୍ତୁ ଅନେକ ସ୍ଥାନରେ ନେଟୱାର୍କ ସମସ୍ୟା ରହିଥିବା ବେଳେ ଆଉ କେଉଁଠି ମୋବାଇଲରେ ଇଣ୍ଟରନେଟ୍ରେ ସମସ୍ୟା ଦେଖାଦେଉଛି। ବିଭାଗ ପକ୍ଷରୁ ସମସ୍ତ ଶିକ୍ଷକଙ୍କୁ ଟାବ୍ଲେଟ୍, ସିମ୍ କାର୍ଡ ଓ ଇଣ୍ଟରନେଟ୍ ଯୋଗାଇ ଦେବା ସହ କମ୍ପ୍ୟୁଟର ଶିକ୍ଷକ ଯୋଗାଇ ଦେବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ସଭାପତି ସାରଥୀ ପାତ୍ର, ଉପସଭାପତି ପି ଧର୍ମରାଜୁ ରେଡ୍ଡି, ଡି ଗୌରୀ, ସଂଗଠନ ସମ୍ପାଦକ ତ୍ରିନାଥ ନାୟକଙ୍କ ସମେତ କୋକଡ଼ାଖଣ୍ଡି, ପାତ୍ରପୁର, ଦିଗପହଣ୍ଡି, ସାନଖେମୁଣ୍ଡି, ହିଞ୍ଜିଳିକାଟୁ, ଧରାକୋଟ, ଆସିକା, ସୋରଡ଼ା, ବେଗୁନିଆପଡ଼ା, ପୁରୁଷୋତ୍ତମପୁର, ଗଞ୍ଜାମ ବ୍ଲକର ସଭାପତି ଓ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ସାରଥୀ ପାତ୍ର, ସଭାପତି, ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ହଉଛି ୟୁଏସ୍ ପ୍ରତ୍ୟାହାର। ଆଜକୁ 3 ମାସ ତଳେ ପ୍ରଥମେ ସରକାର ଏଇ ନୋଟିସ ବାହାର କଲେ ୟୁଏସ୍ ପ୍ରଚଳନ କରିବା ପାଇଁ। ସେତେବେଳେ ଆମର ରାଜ୍ୟ ଶିକ୍ଷକ ସଂଘ ମାନନୀୟ ନିର୍ଦ୍ଦେଶକ ଏବଂ ସଚିବଙ୍କ ସହିତ ଆଲୋଚନା କରିଥିଲେ ସ୍ଥଗିତ ରଖିବା ପାଇଁ। ସ୍ଥଗିତ, ଆମେ ଶିକ୍ଷକମାନେ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଆଟେଣ୍ଡାନ୍ସ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସେଇଥିପାଇଁ ଯାହା ମୌଳିକ ସୁବିଧା ଦରକାର ତାହା ଆମ ପାଖରେ ନାହିଁ। ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛି, ଯେତେବେଳେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, 80ରୁ 90 ମସିହା ପର୍ଯ୍ୟନ୍ତ ଦୁଇଥର ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। 85 ପରେ ପରେ ସେ ଯେତେବେଳେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଇ ଆସିଲେ, ସେତେବେଳେ ପ୍ରାୟ ସବୁ ସ୍କୁଲକୁ କୋଣାର୍କ ଟିଭି ଦେଇଥିଲେ। ସେତେବେଳେ ସିଏ ଜାଣିନଥିଲେ ଯେ ଅନେକ ଗାଁରେ ବିଦ୍ୟୁତ ନଥିଲା, କିନ୍ତୁ ଟିଭି ସ୍କୁଲକୁ ଦେଇଥିଲେ। ଠିକ ସେଇଭଳି ଏଇ 20-24 ବର୍ଷର ସରକାର, ବିଜେଡି ସରକାର, ଶିକ୍ଷକ ମାନେ କୋଉଠୁ ଆଣିବେ? କିନ୍ତୁ ଆମ ବର୍ତ୍ତମାନ ଯୋଗାଇ ଦେଇଛନ୍ତି, ଗୋଟେ ଗୋଟେ ଯୋଉ ପୋର୍ଟାଲ ଖୋଲି ଦେଇଛନ୍ତି ୟୁଏସ୍, ତା ମାଧ୍ୟମରେ ପିଲାଙ୍କର, ଟିଚର ମାନଙ୍କର ଆଟେଣ୍ଡାନ୍ସ ଦେବା ପାଇଁ ବାଧ୍ୟ କରୁଛନ୍ତି। ଆମେ ଆମର ଯୋଉ 24 ବର୍ଷ ଭିତରେ ବହୁତ ଥର ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସେଇ ସମୟରେ ସେଇ ସରକାର, ସେତେବେଳର ସରକାର ଆମର ଯୋଉ ବିଭିନ୍ନ ପ୍ରକାର ଦାବି ଥିଲା, ତା ଉପରେ ଆଶ୍ୱାସନା ଦେଇଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ କିଛି କରିନାହାନ୍ତି। ଯେତେବେଳେ ଆମର ବର୍ତ୍ତମାନର ସରକାର ଆସିଲା, ସବୁଠୁ ଖୁସି ହେଇଥିଲେ ଆମର ଏଲିମେଣ୍ଟାରୀ ଟିଚର। ଆମେ ଜାଣିଥିଲୁ ଯେ ଯିଏ କି ମୁଖ୍ୟମନ୍ତ୍ରୀ ହେଲେ ଆହୁରି ସୌଭାଗ୍ୟର କଥା, ସେ ଜଣେ ଶିକ୍ଷକ। ଆମେ ସେତେବେଳେ ଭାବିଥିଲୁ ଆମର ସମସ୍ତ ସମସ୍ୟା ସେ ଉପଲବ୍ଧି କରିବେ ଏବଂ ଆଶ୍ୱାସନାର ସହିତ ଆମର ସମାଧାନ କରିବେ। କିନ୍ତୁ ସମାଧାନ ପରିବର୍ତ୍ତେ ଆମେ ଦେଖୁଛୁ ଦିନକୁ ଦିନ ଆମ ଉପରେ ଅଧିକ ବୋଝ ଲଦା ହଉଛି। ତେଣୁ ଆମେ ବାଧ୍ୟ ହେଉଛୁ ଆମର ଡିଓ, ବିଓ ଆଉ ଜିଲ୍ଲାପାଳ ମାନଙ୍କ ମାଧ୍ୟମରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାର ଆମେ ଚେତେଇ ଦେବାକୁ ଚାହୁଁଛୁ। ଯଦି ଏହାର ସମସ୍ୟାର ସମାଧାନ ନ ହୁଏ, ନିଶ୍ଚିତ ରୂପେ ପୁଣି ଆଉଥରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ମୋର ପରିଚୟ, ମୁଁ ରବି ନାରାୟଣ ଶତପଥୀ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି, ବେଗୁନିଆପଡା ବ୍ଲକ। ଆମେ ଦୀର୍ଘ ଦିନ ଧରି ବହୁତ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ। ସରକାର ଆମ ସଂଘକୁ, ଆମ ଫେଡେରେସନକୁ ଡାକି ନିୟମିତ ଭାବେ ଚର୍ଚ୍ଚା କରିଛନ୍ତି। ସେ ଆମ ସଂଘକୁ, ସଂଘର ଦାବିକୁ ବିଚାର କରିବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦାବି କାର୍ଯ୍ୟକାରୀ ହୋଇନାହିଁ। 6 ବର୍ଷର ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡ ଥିଲା, ଶିକ୍ଷା ସହାୟକ ପିରିୟଡ ଥିଲା, ତାକୁ ନିୟମିତ ଶିକ୍ଷକ ଭାବେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ଅବସ୍ଥାନ ଦେବା ପାଇଁ ସରକାର ବାଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟର ବହୁ ଅଞ୍ଚଳ ଏମିତି ରହିଛି, ଆମ ଜିଲ୍ଲାର ବହୁ ଅଞ୍ଚଳ ଏମିତି ରହିଛି, ଯୋଉଠି ଇଣ୍ଟରନେଟର ସୁବିଧା ନାହିଁ। ଏମିତିକି ଆମେ ଏମଡିଏମ ର ମେସେଜ ପଠେଇବା ଅସୁବିଧା ହେଉଛି। ଏହି ପରିପ୍ରେକ୍ଷୀରେ ସରକାର ଆମକୁ ବାଧ୍ୟ କରୁଛନ୍ତି ୟୁଏସ୍ ପୋର୍ଟାଲ ମାଧ୍ୟମରେ ଅନଲାଇନ ଆଟେଣ୍ଡାନ୍ସ ଏବଂ ଅନଲାଇନ ଟିଚର ଆଟେଣ୍ଡାନ୍ସ ଦେବା ପାଇଁ, ଯୋଉଟା କି ସମ୍ଭବପର ନୁହଁ। ତେଣୁ ଆମ ସଂଘ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ରଖୁଛି, ଏଇ ମୌଳିକ ଅସୁବିଧା ସବୁ ପୂରଣ କରାଯାଉ ଏବଂ ଆମର ତାପରେ ୟୁଏସ୍ ପୋର୍ଟାଲକୁ ଲାଗୁ କରାଯାଉ। ସେ ପର୍ଯ୍ୟନ୍ତ ୟୁଏସ୍ ପୋର୍ଟାଲକୁ ସ୍ଥଗିତ ରଖିବା ପାଇଁ ଆମେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କ ନିକଟରେ ନିବେଦନ କରୁଛୁ ଆଜି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।